ଦେଖୁନ୍ ପଦମପୁର ଇହାଦେ ରାଜନୀତି ସରଗରମ ହେବାକେ ଲାଗିଛି। ଆର୍ ପଦମପୁର ଉପଖଣ୍ଡବାସୀଙ୍କର ଯେନ୍ ଗୋଟେ ପ୍ରମୁଖ ଦାବି ରହୁଛେ, ଏଇଟାକେ ଜିଲ୍ଲା ମାନ୍ୟତା ଦେବା ଲାଗି ଏଇଟାକେ ସମର୍ଥନ କରିକରି ଆଜି କୋଶଲ ସେନା ତରଫରୁ ଉପଜିଲ୍ଲାପାଳ ଅଫିସ ସାମ୍ନାକେ ଆସିଛନ୍। କେଁ କାଜି ଆସିଛନ୍, ତାଙ୍କର କାଣା ସବୁ ପ୍ରମୁଖ ଦାବି ରହିଛି, ଆର୍ ତାଙ୍କର ଦାବି ନେଇ ହେଲେ ସେ ଆଗ୍କେ କାଣା କରିବେ, ଏଇଟାକେ ନେଇକରି ଆମେ ବିଶଦ ଭାବରେ ଆଲୋଚନା କରମା। ଆମ ସଙ୍ଗେ କୋଶଲ ସେନାର କର୍ମକର୍ତ୍ତାମାନେ ଅଛନ୍। ଆଜ୍ଞା, ଆପଣ ଆଜି ଉପଜିଲ୍ଲାପାଳ ଅଫିସକେ ଆସିଛନ୍, କେଁ କାଜି ଆସିଛନ୍? ଜୁହାର, ଜୟ କୋଶଲ। ଆଜ୍ଞା, ଆଜ ଯେନ୍ ଆମେ ଆସିଛୁ ଏ ଜାଗାକେ, ଆମର ଇନୁ ଗୋଟେ ଦାବି ଅଛେ ଯେନ୍ଟାକି ପଦମପୁର ଜିଲ୍ଲା, ପଦମପୁରକେ ସେପାରେଟ୍ ଗୋଟେ ଜିଲ୍ଲା ମାନ୍ୟତା ଦିଆଯାଉ ବୋଲିକିରି ଏଇଟା ଯଥାର୍ଥ ବି ଏ। କାରଣ ଆମେ ଯେ ଦେଖୁଛୁ ବରଗଡ଼ଟା ରହୁଛେ ଇନୁ କମ୍ ସେ କମ୍, ଆମେ ଝାଡ଼ଖଣ୍ଡ ବାହାରୁ ଦେଖବାକୁ ଗଲେ 120ରୁ 150 କିଲୋମିଟର ବେଶୀ ଲମ୍ବା ଗୋଟେ ରାସ୍ତା ରହୁଛେ। ଯେନ୍ଟାକି ସାମାନ୍ୟ ଯଦି କେନ୍ସି ଗାଡ଼ିରେ ଗୋଟେ କାଗଜ ପତ୍ର କରବାର୍କେ ଗଲେ ବି ଆମକୁ ତାର୍ ମାନେ ସକାଳୁ ଜଣେ ଗାଡ଼ି ବସବା ଯାଇକରି ସେନୁ କିଛି ଗୋଟେ ମେମ୍ବର ମାନେ କାଗଜ ପତ୍ର କରୁନୁ, ଫେର୍ ନିଜର ନା ଲାଗେ ଆଉ ଗାଡ଼ି ବନାଥାଏ। ସେଥିଲାଗି ବହୁତ ବହୁତ କିଛି ଅସୁବିଧା ହଉଛେ, ଯାହାଫଳରେ ଆମକୁ ଇ ଏରିଆର ଉନ୍ନତିକେ ଦେଖବାକେ ଗଲେ ପ୍ରକୃତରେ ଇ ପଦମପୁରଟା ଗୋଟେ ଜିଲ୍ଲା ହକଦାର ଆଉ ହେବାର କଥା। ଇଥୁନ୍ କୋଶଲ ସେନା ସବୁବେଳେ ତାର୍ ସାଙ୍ଗେ ଅଛେ। ଆମକୁ ଯେନ୍ଟା ବି ଆମର ବଡ଼ ଦାଦା ଭାଇ ଆଜ୍ଞା ମାନେ ଅଛନ୍, ଗୁରୁଜନ ମାନେ ଅଛନ୍, ଯାହା ବି ଆଦେଶ ଦେବେ କୋଶଲ ସେନା ସବୁ କ୍ଷେତ୍ରରେ ପାଳନ କରି ଆନ୍ଦୋଳନରେ ଭୟାବହ କରି ଦେଖାଇ ପାରବା ବୋଲି ଆଶା ଅଛି। ଆଜି ଜିଲ୍ଲା ଜିଲ୍ଲା ଓକିଲ ସଂଘ ଆଡୁ ବି ସବୁବେଳେ ଆସିକରି ଇନ ବସିଛନ୍, ସମ୍ବଲପୁର ଓକିଲ ସଂଘକେ ଆପଣମାନେ ଆସିକରି ଆଜି ସମର୍ଥନ ଜଣାଲେ, ଆଉ ଆଗ୍କେ କାଣା ଆପଣମାନଙ୍କ ଅଭିମୁଖ୍ୟ ଅଭିମୁଖ୍ୟ କାଣା କହିମି ଆଜ୍ଞା? ଏହାଦେ ଯେନ୍ ସିଚୁଏସନ୍ଟା ଅଛେ ଯେ ଉପନିର୍ବାଚନଟା, ଉପନିର୍ବାଚନ ଏନ୍ତା ଗୋଟେ ପ୍ରଣାଳୀ, ଏଇଟା ଖାଲି ପୂର୍ବ ଓଡ଼ିଶାର ନେତାମାନେ ଆଇବେ, ଖାଲି ଆମକୁ ଘିନା ବିକା କେନ୍ଦ୍ର କରି କେଚକିଚା କରିବେ ସେ ବ୍ୟବସ୍ଥା କରିବା ଲାଗି ଆଇସନ୍, ବାକି କିଛି ନେ। ଭାଇମାନେ ମଦ ମାଂସ ପାଂଶରେ କିଏ ବିକ୍ରି ନେ ହଉନ୍, ଆମର ଏଟା ମା ମାଟିର ଅଧିକାର ହେ। ଆମେ ଯେତେବେଳେ ଜିଇଛୁ ମନୁଷ୍ୟ ବୋଲି ନିଜକେ ବିବେଚନା କରୁଛୁ, ମନୁଷ୍ୟ ବୋଲି ଯେତେବେଳେ ଭାବୁଛୁ ଆମର ଏରିଆ କେତେବେଳେ ବି କିଛି ଉନ୍ନତି କରିବା ଲାଗି ଚାହୁଁଛୁ। ଆମର ଇ କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟି ଯେନ୍ ଡାକରା ଦେଇଛେ ସେ ଡାକରାରେ ସମସ୍ତେ ଆମର ଏ ଅଞ୍ଚଳବାସୀ ସମସ୍ତେ ଆସିକରି ଏକଜୁଟ ହେଇକରି ଆମର ଆନ୍ଦୋଳନକେ ଆଗ୍କେ ନଉନ୍ ଓ ଦେଖେଇ ଦଉନ୍ ଯେ ଆମର ପଦମପୁର ମେଟ୍ଟା କାଣା କରିପାରବା। ଯେ ଦେଖୁନ୍, ଇହାଦେ ସବକଟନୁ ବଡ଼ ପ୍ରମୁଖ ଦାବି ରହୁଛେ ଯେ ପଦମପୁର ଉପଖଣ୍ଡକେ ଜିଲ୍ଲା ମାନ୍ୟତା ଦାବି ଦେବା ଲାଗି। ଆଜ୍ଞା, ଆପଣମାନେ ଆଜି ଆସିଛନ୍, ଆପଣମାନଙ୍କର ଦାବି ବି ସମାନ ରହୁଛେ ଯେ ଜିଲ୍ଲା ମାନ୍ୟତା ଦିଆଯାଉ, ତ ଇ ଯେନ୍ ଉପଖଣ୍ଡ ଅଛେ ବିକାଶ ନେଇ ହେବାର ଭାବୁଛନ୍ ଆପଣ? ଏଇଟା ବିକାଶ ତ ନାଇଁ ହେବାର, ବିକାଶ ହେଉଥିବା ନା ହେଉଥିବା ଆପଣ ମାନେ ଆଇଛନ୍, ମିଡ଼ିଆ ଭାଇ ମାନେ ଆଇଛନ୍, ପୂର୍ବାଞ୍ଚଳର ହେତେ ନେତା ମନ୍ତ୍ରୀ ଆଇଛନ୍, ବିକାଶ କାଣା ଯେ ସେମାନଙ୍କୁ ପଚାରି ଦେଖିବେ, ଜାଣିଥିବେ ଭଲସେ ବିକାଶ କିଛି ନା ହେବା। ଯେନ୍ ଇନୁ ବିଜୁ ୱେଟ୍ ହେଇଛେ ସେ ରୋଡ଼ କେତେବେଳେ କମ୍ପ୍ଲିଟ୍ ନୁହେଁ, ତା ଖେବଡ଼ ଖାବଡ଼ ହେଉଛେ। ଆପଣ ପୂର୍ବ ଓଡ଼ିଶାନ ଦେଖୁଛନ୍, ଆସୁଛନ୍ ପଶ୍ଚିମ ଓଡ଼ିଶାକେ, ଯେତେବେଳେ ଫୋର୍ ୱେ NHK ଆଇବେ ସେତେବେଳେ ତାର ରୋଡ଼ର ଠିକ୍ ଠିକଣା ନାହିଁ, ତ କୋଶଳାଞ୍ଚଳର ସବୁବେଳେ ଅବଲି ଦେଇଛି। ଆଉ ଗୋଟେ କଥା କହିମି, ପଦମପୁର ଯେତେବେଳେ ବାଇ ଇଲେକ୍ସନ୍ ଆସିଯାଇଛି, ପଦମପୁରରେ ସରକାର ମୁଡ଼ ନୂଆ ହେବା ଇନୁ କେତେ ବେଲେ କୋଶଲ ସେନା, କୋଶଲ ସଂଗ୍ରାମୀ, କୋଶଲ ପ୍ରେମୀର 20% ଭୋଟ୍, ସୀମାଙ୍କର 30% ଭୋଟ୍, ଯେନ୍ଟାକି 50% ଭୋଟ୍ ଆମର ହକ୍ ଲାଗି ଇନୁ ଅଛି। ଯେ ଆମକୁ ଅଣ୍ଡର ଏଷ୍ଟିମେଟ୍ କରବା ସେ ଇନୁ ବାଜ୍ୟତ ହାରବା। ଜୟ କୋଶଲ। ଆଉ କିଛି ଦିନ ପରେ ଇନ ଇଲେକ୍ସନ୍ ଅଛେ, ଇଲେକ୍ସନ୍ ଅଛେ ଯେହେତୁ ତ ରାଜ୍ୟ ସରକାରର ବିଭିନ୍ନ ମନ୍ତ୍ରୀମାନେ ଆଉଛନ୍ ଯାଉଛନ୍, ଆପଣମାନେ କାଣା ପ୍ରଶ୍ନ ପଚାରିବେ ସେମାନଙ୍କୁ? ମନ୍ତ୍ରୀମାନଙ୍କୁ ଆମେ ପ୍ରଶ୍ନ ପଚାରମୁ, ମନ୍ତ୍ରୀମାନେ ତ ଲୁକୁ, ଆମେ ପ୍ରଶ୍ନ କାଣା ପଚାରମୁ? ଯେନ୍ ମନ୍ତ୍ରୀ ହେଲା କୋଶଳାଞ୍ଚଳର ଲୋକଙ୍କୁ, କୋଶଲ ସେନାକୁ ଦେଖିଲେ ଲୁକୁଛନ୍, ଏତେ ସମସ୍ୟା ଅଛେ, ଏତେ ଦୁର୍ନୀତି ହେଇକିରି ପଜାଡ଼େ ପଡ଼ିଛେ, ଏତେ ନରସିଂହନାଥ ରୋପେ ଦେମୁ ବୋଇଲେ ପୂର୍ବ ଓଡ଼ିଶାର ଲୋକ ଠକି ନେଲେ, ରୋପେ ଦେଖା ନାହିଁ। ଇ ରୋଡ଼ କମ୍ପ୍ଲିଟ୍ କେବେ ହେବା? ଇନୁ ଚାଷୀମାନେ ସବସିଡି କେବେ ପାଇବେ, ଇନ୍ସୁରାନ୍ସ କେବେ ପାଇବେ? ଚାଷୀର ଧାନ ଏବେ ଛତିଶଗଡ଼ ବର୍ଡରରେ 2500 ବିକୁଛନ୍ କ୍ୱିଣ୍ଟାଲ, ଇନୁ ଯେ ଚାଷୀର ଧାନ କୁହୁଛେ, ସରକାରକେ ଉଚିତ ଜବାବ ଦେବେ ଇ ପଦମପୁର ବାସୀ। ଆପଣ ସିଧାସଳଖ ଶୁଣୁଥିଲେ କୋଶଲ ସେନା ମାନେ ଯାହା ଅଭିଯୋଗ ଆଣୁଛନ୍ ଯେ ଇନ ବିକାଶ ନେଇ ହେବାର, ଯଦି ପଦମପୁର ଉପଖଣ୍ଡକେ ଜିଲ୍ଲା ମାନ୍ୟତା ଦିଆଯିବା ତାହେଲେ ଆଗ୍କେ ବିକାଶ ହେବା। ପଦମପୁର ଉପଜିଲ୍ଲାପାଳ ଅଫିସ ସାମ୍ନାନୁ ଯୁଧିଷ୍ଠିର ପଟେଲ, ଅର୍ଗସ ନ୍ୟୁଜ।